ଆପଣମାନଙ୍କୁ କାହାକୁ ମୋ ପରିକା ମାନେ ଘର ଦେଶୀ ମୁଗ ଯାଇ ଅଧିକ ପସନ୍ଦ ଲାଗେ ନା ଏ ଯୋଉଟା ଆମର କିଣା ହେଇକି ଆସେ ଦୋକାନରୁ ସେଇଟା ଭଲ ଲାଗେ ନିଶ୍ଚୟ ଜଣେଇବେ। ମତେ ତ ଘର ମୁଗ ଯାଇ ବହୁତ ଭଲ ଲାଗେ, ସେଇଟା ଡାଲମା ହେଲେ ଅମୃତଭଣ୍ଡା ଆଳୁ ସହିତ। ଯେହେତୁ ଏଠି ନାହିଁ ଘର ମୁଗ ଯାଇ ସେଥିଲାଗି ଏ ମୁଗ ଯାଇକୁ ଟିକେ ଭାଜି ଦେଇଥିଲି, ଫାଷ୍ଟ କାଢ଼ି ଦେଇଥିଲି ଅମୃତଭଣ୍ଡା ଆଳୁକୁ କାଟିକି, ତାପରେ ଗୋଟେ ଦୁଇଟା ସିଟି ମାରିବା ପାଇଁ ବସେଇ ଦେଇଥିଲି। ତାପରେ ଏଠି ମୁଁ ତେଲ ଦେଇକି ପଞ୍ଚଫୁଟଣ ଦେଇ ଶୁଖିଲା ଲଙ୍କା ପିଆଜ ଦେଇକି ଛୁଙ୍କ ମଧ୍ୟ ରେଡ଼ି କରିଦେଇଥିଲି। ଏଇଟା ଦେଶୀ ମୁଗ ଯାଇ ଯେଉଁଟା ଆମର ଘରେ ହୁଏ ତାର ବାସ୍ନାଟା ହିଁ କିଛି ଅଲଗା, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଏଠି ନାହିଁ ଏଇଥିରେ ବନେଇ ଦେଇଥିଲି, ତଥାପି ଦେଖିପାରୁଥିବେ ଆପଣମାନେ। ତାପରେ ଏପଟେ ଟିକେ ଚିଲି କୋବି ବନେଇବି ବୋଲି ଭାବିଥିଲି। କୋବିକୁ 2-3 ମିନିଟ୍ ପାଇଁ ଲୁଣ ଆଉ ହଳଦୀ ଦେଇକି ଟିକେ ସିଝେଇ ଦେଇଥିଲି। ତାପରେ ଗୋଟେ ସାଇଡ଼୍ରେ କାଢ଼ିକି କର୍ଣ୍ଣଫ୍ଲାୱାର ଆଉ ଏଥିରେ ଅଦା ରସୁଣର ପେଷ୍ଟ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ, ଅଳ୍ପ କିଛି ବେସନ ବି ମଧ୍ୟ ଦେଇଥିଲି, ଦେଇକି ଭଲ ଭାବରେ ଗୋଳେଇକି ଏପଟେ ଛାଣି ନେବା। ପୁରା ଏମିତି ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଛାଣିଦେବା, ପୁରା କଡ଼ା କଡ଼ା କରିକି। ଏପଟେ ଆଉ ଗୋଟେ ସେକେଣ୍ଡ ବ୍ୟାଚ୍ ମଧ୍ୟ ମୁଁ ପକାଇ ଦେଇଥିଲି। ଛାଣି ସାରି ତାକୁ ରଖିଦେବା ପରେ ଏଠି ଚିଲି କୋବି ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ନେଇକି ସେଥିରେ ଅଳ୍ପ ତେଲ ଦେଇ କଞ୍ଚା ଲଙ୍କା, ରସୁଣ ଆଉ କ୍ୟାପ୍ସିକମ୍ ପିଆଜକୁ ନେଇଛି। ପ୍ରଥମେ ଏଠି ଆମେ ଲଙ୍କା କଞ୍ଚା ଲଙ୍କା ଦେବା, ତାପରେ କଞ୍ଚା ଲଙ୍କା ଦେଇ ସାରିବା ପରେ ରସୁଣ ଦେଇକି ତା କିଛି ସମୟ ପରେ ଏଠି ଆମେ କ୍ୟାପ୍ସିକମ୍କୁ ଦେଇ ନେବା। କ୍ୟାପ୍ସିକମ୍ ହାଲକା ଭାଜି ହେଇଯିବା ପରେ ଲୁଣ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ, ସ୍ୱାଦ ଅନୁସାରେ ନାହିଁ ଯେହେତୁ ସସ୍ ଦେବା। ତା ମଝିରେ ଏଠି ଗୋଟେ ଚାମଚ ଦେଇଥିଲି ରେଡ୍ ଚିଲି ସସ୍, ଗୋଟେ ଚାମଚ ଦେଇଥିଲି ଏଠି ଗ୍ରୀନ୍ ଚିଲି ସସ୍, ଆଉ ଗୋଟେ ଚାମଚ ଏଠି ଟମାଟୋ ସସ୍ ଦେଇଥିଲି। ଦେଇକି ଏଠି ପିଆଜ ଦେଇ ସାରିବା ପରେ ସସ୍ ସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଯିବା ପରେ ଦେଖିପାରୁଥିବେ ତାପରେ ଏଠି ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲାୱାର ଗୋଳେଇକି ପାଣିରେ ଏମିତି ଦେଇ ନେଇଥିଲି। ତାପରେ ଯେଉଁ ଛାଣିକି ରଖିଥିବା କୋବିକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆଉ ରେଡ଼ି ହେଇଯିବ ଏଠି ଆମର ଚିଲି କୋବି ସହିତ ଡାଲମା। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ, କେମିତି ଭଲ ଲାଗେ ଆପଣମାନଙ୍କୁ ଡାଲମା ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ।